ଦେଖୁଛି ଯିଏ ସବୁ ମିଟିଂରେ ଢଁ ଢା କରିକି ପାଡୁଥିଲା ଏପଟେ ଆସ। ହଇରେ ମା ତୁ ବି ପାଡିଥିଲୁ? ହଁ ପରା ମାଉସୀ, କିନ୍ତୁ ଗର୍ବ ଟିକେ ନାହିଁ। ତୁ ପାଡିଥିଲୁ ନା କାଲି? ହଇଲୋ ମା, ତୁ କାଲି ମିଟିଂରେ ଢଣ୍ଡା କରି ପାଡୁଥିଲୁ ନା? ଏ ଯୋଉ ଆମ ପଡୋଶୀ ଘର ସୁକୁଟା ନୁହଁ କି, ତାର ଖାଲି ଭୋଜି ଥିଲା। ଆଉ ଏତେ ଦିନ ପରେ ଭୋଜି ମିଳିବାରୁ ଏ ଟଣ୍ଟିଏ ଯାଇ ଗିଳିଦେଲି ଆଉ। ସେଥିପାଇଁ ଟିକେ ମଝିରେ ମଝିରେ ମିଶାଲ ଛାଡୁଛି ଆଉ। ଏ ଝିଅ, ତୁ ଜାଣିଛୁ ନା ନାଇଁ ଏବେ ପାଡ ଦ୍ୱାରା ବି କୋରୋନା ବ୍ୟାପୁଛି? ଏବେ ଦୋକାନ, ବଜାର, ହାଟ, ମଲ, ମନ୍ଦିର ସବୁ ଖୋଲା ହେଲାଣି। ସେଥିରେ କୋରୋନା ହଉନି। ମୁଁ ଟିକେ କଣ ପାଡିଦେଲି ଯେ ସେଥିପାଇଁ ତୁ ବାହାସର ମତେ ଏଠି ମିଟିଂ ବସେଇଛୁ? ହଇଲୋ ହକୁରି, ଲୋକଙ୍କ ଆଗରେ ପାଡିକି ଏଠି ଠିଆ ହେବା ଭଳିଆ କଥାବାର୍ତ୍ତା କରୁଛୁ। ଦେଖିବୁ ଏଇନା ଗାଦିରେ ପୁଟିକିଆ ପଥର ମୁଣ୍ଡେଇଦେବି। ପାଡିଦେଲି ତ ପାଡିଦେଲି, କଣ ହେଇଗଲା ସେଠୁ? ଆପଣ ପାଡୁନାହାନ୍ତି? ଏ ବାଳ ସରପଞ୍ଚ ପାଡୁନି? ମୁଁ କଣ ଶୁଣିଥିଲି ତୁ ଚଉକିରେ ଏମିତି ପାଡିଲୁ ଯେ ତୋ ସ୍ୱାମୀ ସିଧା ଉପରକୁ ପଳେଇଲେ। ଶୁଣିଲେ ତ ସରପଞ୍ଚ ଆଜ୍ଞା, ଆପଣଙ୍କ ଆଗରେ ମୋ ବାଳମନ୍ତ୍ରୀ ମାନେ ରାଜମାତାଙ୍କ ବିଷୟରେ କେମିତି ଓଲଟା ସିଧା କଥାବାର୍ତ୍ତା କରୁଛି। ଭାବିଲେ ଲୋକଙ୍କ ବିଷୟରେ କଣ ନ କହୁଥିବ। ଏ ପାଡୁରା ଆଇଲେ ରେ, ସବୁ ନାକ ବନ୍ଦ କରିଦିଅ। ହଗୁରି, ଜମା ବ୍ୟସ୍ତ ହନା, ମୁଁ ୟାଙ୍କ ଗାଣ୍ଡି ପଟଉଛି। କଣ କହୁଛୁ କିରେ? ଯାହା ହେଇଛି ଖୋଲିକି କହ, ଏଠି କାହାକୁ ଡରିବା ଦରକାର ନାହିଁ। ତାହେଲେ ଶୁଣନ୍ତୁ ଆଜ୍ଞା, ଲୋକମାନେ ସବୁ ମନ୍ଦିର ଆସିଥିଲେ କୋରୋନା ସମୟ। ମୁଁ ଯେମିତି ଦେଖିଲି ଏ ହଗୁରି ଆସୁଛି, ମୁଁ ତାକୁ କହିଲି ତୁ ଆ ଏପଟେ ତତେ ମୁଁ ସାନିଟାଇଜ କରିଦେବି ଆଉ ମାସ୍କ ପିନ୍ଧେଇ ଦେବି। ପାଡୁରା, ନିଜେ ତ ପାଡୁଛୁ, ତୋ ସ୍ତ୍ରୀକୁ ବି ପାଡିଆ ଶିଖେଇ ଦେଲୁଣି ନାଇଁ? ହଇରେ ବାଳ ସରପଞ୍ଚ, ମୁଁ କାହିଁ ତାକୁ ପାଡିଆ ଶିଖେଇବି? ପାଡିବା ତ ହେଉଛି ଜନ୍ମଗତ ଅଧିକାର। ହଇଲୋ ବୁଢୀ, ଏଇଟା ତା ଇଚ୍ଛା, ସେ ଖୋଲିକି ପାଡିବ କି ଚାକିକି ପାଡିବ। ତୁ କାହିଁ ଏତେ ଛାଟି ପିଟି ହଉଛୁ? ତୋ ମୁହଁ ଆଗରେ କଣ ପାଡୁଛି? ହଇଲୋ ପାଡୁରା, ମୁହଁ ସମ୍ଭାଳି କଥାବାର୍ତ୍ତା କରେ। ତୋ ସ୍ତ୍ରୀ ପାଡି ଗାଁ ଦାଣ୍ଡରେ କାହାକୁ ନାକ ଟେକି ଚଲେଇ ଦଉନି, ଆଉ ଏଠି ତୁ କହୁଛୁ ପାଡିବା ହେଉଛି ଜନ୍ମଗତ ଅଧିକାର। ହଇଲୋ ହଗୁରି, ମୁଁ କଣ ଯାହା ଶୁଣିଛି ସତ? ନାଇଁ ମା, ସେ କଥା କଣ କି, ସେ ଯୋଉ ଶୁକୁଟାର ବାସି ଭୋଜି ଖାଇକି ଟିକେ ପେଟଟା ଗୋଳମାଳିଆ ହେଇଯାଇଛି ଆଉ। ସେଥିପାଇଁ ମଝିରେ ମଝିରେ ଟିକେ ଠୁସ୍ ଠାସ୍ ବାହାରି